ଭଦ୍ରକରେ ହେବାକୁ ଥିବା ଆସନ୍ତା 10 ତାରିଖରେ ଐତିହାସିକ ଶ୍ରୀରାମ ନବମୀ ମହୋତ୍ସବ ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲା। ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଭଦ୍ରକ ଜିଲ୍ଲାରେ ଗଣପର୍ବ ଭାବେ ପାଳିତ ହେଉଛି ଶ୍ରୀରାମ ନବମୀ ମହୋତ୍ସବ। ତେବେ ଏହା ପୂର୍ବରୁ ଭଦ୍ରକ ସହରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଗଣଦୌଡ଼ ଆୟୋଜିତ ହୋଇଥିଲା। ପରେ ଗତ 2 ତାରିଖରେ ରାହାଞ୍ଜଠାରେ ଗୋପୂଜନ ସହ ସାଧୁ ସନ୍ଥଙ୍କ ପୂଜନ ହୋଇଥିଲା। ତେବେ ଆଜି ଗାନ୍ଧୀ ପଡ଼ିଆରେ ଆୟୋଜିତ ମହାଯଜ୍ଞ ପାଇଁ କଳସ ଶୋଭାଯାତ୍ରା ମଧ୍ୟ ଆୟୋଜିତ ହୋଇଛି। ଶ୍ରୀରାମ ନବମୀ ମହାଯଜ୍ଞ ଶ୍ରୀରାମଙ୍କ ଜନ୍ମଦିବସ ଉପଲକ୍ଷେ ପୂଜନ କରାହେଉଛି ଏବଂ ଶ୍ରୀ ବିଷ୍ଣୁ ମହାଯଜ୍ଞର ବ୍ୟବସ୍ଥା ହେଉଛି ଏବଂ ଯଜ୍ଞ ଆହ୍ୱାନ ହେବେ। କାଲି ମଧ୍ୟ ଗୀତାଯଜ୍ଞ ଏବଂ ଦେବୀଙ୍କ ସୀତାଙ୍କ ଉପଲକ୍ଷେ ଆମର ଚଣ୍ଡୀ ମହାଯଜ୍ଞ ମଧ୍ୟ ହେବ। ଏ ମହୋତ୍ସବ ପାଳନ ଆରମ୍ଭ ହେଲାଣି 16 ତାରିଖରୁ ଗଣଦୌଡ଼ ହେଲାଣି 16 ମାର୍ଚ୍ଚରୁ। 2 ତାରିଖ ଦିନ ସାଧୁ ସମ୍ମିଳନୀ ଗୋପୂଜନ ସରିଛି। 4 ତାରିଖରେ ମହୋତ୍ସବ 7 ଦିନ ଧରି ଚାଲିବ ଏବଂ ଆଜି କଳସ ଶୋଭାଯାତ୍ରା ମହିଳାମାନଙ୍କର ଅଛି। ଆଜ୍ଞାମାଳ ଆରେଡ଼ରୁ ପହଞ୍ଚି ସାରିଲାଣି, ବିରଜାରୁ ଆସୁଛି, ଭଦ୍ରକଳରୁ ଆସୁଛି ଏବଂ ଆଜି ଆଜ୍ଞାମାଳ ପହଞ୍ଚିବା ପରେ ଏଠି ମହିଳା କଳସ ଶୋଭାଯାତ୍ରା ପରେ ଯଜ୍ଞ ଆରମ୍ଭ। କାଲି ହନୁମାନ ଚାଳିଶା ହେବ, ପୁଣି ପହରଦିନ ନଗର ସଂକୀର୍ତ୍ତନ ହେବ। ଏଠି ପ୍ରତିଦିନ ଯୁବ ପ୍ରତିଭା ଯେଉଁମାନେ ଯୁବକ ଶିଶୁ କଳାକାର ଅଛନ୍ତି ସେମାନଙ୍କର ମଧ୍ୟ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସେହିପରି ଯଜ୍ଞସ୍ଥଳୀ ନିକଟରେ ମୀନାବଜାର ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି। ସନ୍ଧ୍ୟା ହେଲେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ସହ ପାର୍ଶ୍ୱ ଦେବୀ ମଧ୍ୟ ପୂଜା ପାଉଛନ୍ତି। ତେବେ ଆସନ୍ତାକାଲି ନେହେରୁ ଷ୍ଟାଡିୟମ୍ଠାରୁ ସମସ୍ତ ମେଢ଼ ଏକାଠି ହୋଇ ନଗର ସଂକୀର୍ତ୍ତନ କରି ବନ୍ତଛକ ବାଇପାସ୍ ଦେଇ ଦୀର୍ଘ 12 କିଲୋମିଟର ପରିକ୍ରମା କରିବ। ଭଦ୍ରକ ରାମନବମୀ ହେଉଛି ଓଡ଼ିଶାର ଏକ ଗଣପର୍ବ, ଯେପରି ବରଗଡ଼ ଧନୁଯାତ୍ରା ଯେମିତି ଗଣପର୍ବ, ସେହିଭଳି ଭଦ୍ରକର ରାମନବମୀ ଆର ଗୋଟେ ଗଣପର୍ବ। ଇଏ ଐତିହାସିକ ପର୍ବ ଏବଂ ଯେଉଁ ପର୍ବ ହେଉଛି ଏକ ସନାତନୀ, ପ୍ରତ୍ୟେକ ସନାତନୀଙ୍କ ପାଇଁ ଗୋଟିଏ ବାର୍ତ୍ତା। ଆମେ ଏ ଯେଉଁ ରାମନବମୀ ପାଳନ କରୁଛୁ, ଏହାର ପ୍ରକୃତ କଥା ଯେ ରାମଙ୍କ ଭଳି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ବାର୍ତ୍ତାକୁ ସାରା ସମାଜ ଜାଣିବା ଦରକାର ଏବଂ ରାମ ଭଳି ପୁଅ, ରାମ ଭଳି ମାନେ ଭାଇ, ରାମ ଭଳି ଉପଯୁକ୍ତ ସ୍ୱାମୀ, ରାମ ଭଳି ଉପଯୁକ୍ତ ରାଜାଙ୍କର ଆଦର୍ଶକୁ ମନେ ପକାଇବା ପାଇଁ ଆମେ ଭଦ୍ରକବାସୀ ରାମନବମୀ ପାଳନ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ରାମନବମୀ ଆମେ ପାଳନ କରୁଛୁ, ଯେଉଁଥିରେ ଭଦ୍ରକର ସହିତ ଭାବେଗ ସହିତ ଜଡ଼ିତ ଅଛି ଏବଂ ଭଦ୍ରକ ରାମନବମୀ ଆସିଗଲେ ପ୍ରତ୍ୟେକ ବ୍ୟକ୍ତି ପାଖରେ ଏକ ଶିହରଣ ସୃଷ୍ଟି ହୁଏ ରାମନବମୀ ରାମନବମୀ। ଯଦି ଏକଦମ ଆଡ଼ମ୍ବରପୂର୍ଣ୍ଣ ଭାବରେ 2 ବର୍ଷ ଧରି ଆମେ ମାସ୍ କାର୍ଯ୍ୟକ୍ରମ କରିନଥିଲୁ ଶ୍ରୀରାମ ନବମୀ ମହାଯଜ୍ଞ ସମିତି ପକ୍ଷରୁ, ଏଥର ସମ୍ପୂର୍ଣ୍ଣ କରୋନା କଟକଣା ଉଠିଯାଇଛି, ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ଅନୁମତି ଦେଇଛି ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ। ବିଶେଷ କରି ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ଏଥର ଓଡ଼ିଶାକୁ ସ୍ତବ୍ଧ କରିଦେଲା ଭଳି, ଭଦ୍ରକର ଗଗନ ପବନକୁ ପ୍ରକମ୍ପିତ କରିଦେଲା ଭଳି ଶତାଧିକ ମେଢ଼ ଆସନ୍ତା 10 ତାରିଖ ଦିନ ନଗର ସଂକୀର୍ତ୍ତନ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। ତେବେ ଭଦ୍ରକର ଏହି ଐତିହାସିକ ରାମନବମୀ ପାଇଁ ଭାଇଚାରାର ସହର ଏବେ ଉତ୍ସବ ମୁଖର ହୋଇଉଠିଛି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।